ସରକାରଙ୍କ ଆଦର୍ଶ ପୋଖରୀ ନିର୍ମାଣ ଓ ପୁନରୁଦ୍ଧାର ଯୋଜନାରେ ଘଟାଲା। ମୋ ପୋଖରୀ ନିର୍ମାଣରେ 42 ଲକ୍ଷ ଲୁଟ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୋ ପୋଖରୀ ଯୋଜନାରେ ଆଦର୍ଶ ପୋଖରୀ ଖନନରେ ବ୍ୟାପକ ଅନିୟମିତତା ସାଙ୍ଗକୁ 42 ଲକ୍ଷ ଟଙ୍କାର ଘଟାଲା ହୋଇଥିବା ଅଭିଯୋଗ କରିଛନ୍ତି ଯୁଦୁପୁର ଗ୍ରାମବାସୀ। ଯୁଦୁପୁର ଗାଁରେ ଥିବା ଆଦର୍ଶ ପୋଖରୀ ପୁନରୁଦ୍ଧାର ନାଁରେ ଶାସକ ଦଳର କିଛି ମହିଳା ଗୋଷ୍ଠୀଙ୍କ ସମେତ କୁଜି ନେତା ଓ ଯନ୍ତ୍ରୀ ମିଶି ସରକାରୀ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗଡ଼ିଆ ତ ଖରାପ ହେଇଯାଇଛି, ଦଳ ଫଳ ହେଇକିରି କିଛି ନାହିଁ, ମାନେ ସୁରକ୍ଷିତ ନାହିଁ ଏ ଗଡ଼ିଆ। ଲୋକମାନେ ବଡ଼ ହଇରାଣ ହେଉଛନ୍ତି ଖରାଦିନେ, ଗାଧୁଆ ପାଧୁଆ ଭଲ ମନ୍ଦା ଇଏ କରିବା ପାଇଁ ଆଦର୍ଶ ପୋଖରୀ କୁହାଯାଉଛି, ହେଲେ କାହିଁ ତା ତ କିଛି ନାହିଁ ନା କାର୍ଯ୍ୟକ୍ରମ। ଆକୁ ଇଏ ଗଡ଼ିଆଟା ପୁଣି ପୁନରୁଦ୍ଧାର ମାଟି ହେଇକିରି ପୁଣି ଆଗକୁ ଆଗକୁ କରାଯାଉ ପୁଣି ଆଉ ଥରେ। 42 ଲକ୍ଷର 42 ଟଙ୍କାର କାମ ତ ଆପଣ ଦେଖୁଛନ୍ତି, ଏହା ହେଇଛି। ଲୋକ ଆଧାରେ ଗାଧେଇବେ କେମିତି, ଚଳିବେ କେମିତି, ଏ ସୁଦିବାଦୀ କ୍ରିୟା ଆମେ ସବୁ ଡିପେଣ୍ଡ କରୁଛୁ ଏ ଗଡ଼ିଆ ପରେ। ପିଇବା ପାଣି ପାଖରୁ ଆରମ୍ଭ କରି କୌଣସି ପାଣିର ସୁବିଧା ନାହିଁ ଏଠି। ପାଣି ପାଇପ୍ ମାଟି ତଳେ ଯାଇଛି କିନ୍ତୁ ଏପର୍ଯ୍ୟନ୍ତ ବି କାମ ହେଇନି। ଏଇଆକୁ SSG ଗ୍ରୁପ୍ ବାଲା କହିଛନ୍ତି କ'ଣ ନା ଆମେ ପରିଷ୍କାର କରିବୁ ଇଏ କରିବୁ, ତା ଅବସ୍ଥା ଦେଖୁଛନ୍ତି ଏହା କୁଣ୍ଡେଇ କାଣ୍ଡେଇ ହେଇ ଦେହାତ ଚର୍ମ ରୋଗ ସବୁ ଫଳି ଯାଉଛି, ଦଣ୍ଡିସି ଇଏ ସବୁ ହେଉଛି, ଟାଇଫଏଡ଼ ତ ବରାବର ସମସ୍ତଙ୍କୁ ହେଉଛି। ଦୀର୍ଘ 80 ବର୍ଷର ଏହି ବିରାଟକାୟ ପୋଖରୀ ଗ୍ରାମବାସୀଙ୍କ ସେବାରେ ଲାଗିଥାଏ, ତେବେ ସଫେଇ ଅଭାବରୁ ଏହି ଆଦର୍ଶ ପୋଖରୀର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଦୂଷିତ ପାଣି ବ୍ୟବହାର ଫଳରେ ଚର୍ମରୋଗ ବ୍ୟାପୁଛି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଗାଁର ଯୁବଗୋଷ୍ଠୀ ନିଜର ଅର୍ଥରୁ ଏହି ଆଦର୍ଶ ପୋଖରୀ ସଫେଇ କରିବା ସହ ଘୋଟାଲାର ତଦନ୍ତ ଦାବି କରିଛନ୍ତି। ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ଯେ SHG ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ଆମର ଗଡ଼ିଆ ନିଲାମ ଦେବା ପ୍ରକ୍ରିୟା, ସେ ଠିକ୍ ଅଛି। ସରକାର ନିୟମ କଲେ ସେ SHG ମାଆମାନେ ଗଡ଼ିଆ ନିଲାମ ନିଅନ୍ତୁ, ତା'ଠେଇଁ ଆମର କିଛି ନାହିଁ, କମ୍ପ୍ଲେନ୍ ନାହିଁ। କିଛି ଦିନ ତଳେ ସବସିଡ଼ି ମାଆମାନେ ଆସିଲେ, ତାଙ୍କର ଫଟୋ ଉଠାଇଲେ, ସବସିଡ଼ି ପଇସା ନେଇଗଲେ। ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲେ ଯେ ଦଳ ଛାଣିବେ, ଆଜି ପର୍ଯ୍ୟନ୍ତ ଛାଣିଲେ ନାହିଁ। ଆମର ଏଠି ଆମ ଗାଁର ଯୁବକମାନେ ତାଙ୍କ ଆମ ମହାବୀର କ୍ଲବର ପିଲାମାନେ ୱିଥ୍ ଇଣ୍ଡିଆନ୍ ବାଇ ବାତ୍ ଆଉ ଯଦୁପୁର ପଞ୍ଚାୟତଙ୍କର ବ୍ୟକ୍ତିଗତ ସହାୟତା ହିସାବରେ କିଛି ବଡ଼ ଭାଇମାନଙ୍କଠୁ କଲେକ୍ସନ୍ କରି ଆଜି ଆମେ ଏ ସୋସିଆଲ୍ କାମ କରୁଛୁ। ଏଥିରେ କୌଣସି ସରକାରୀ ଅନୁଦାନ ଆମକୁ ମିଳିନାହିଁ କି ଆମେ ବି କୌଣସି ସରକାର ଅନୁଦାନ ପାଇବା ପାଇଁ ଏ କାମ ଆମେ କରୁନାହୁଁ। ଏ ଆଦର୍ଶ ପୋଖରୀ ଆସିଲା ଏ କୋଟି କୋଟି ଟଙ୍କା, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ଖାଲି ପଥର ଘର ଜମା ଘୋଳା ହେଇନି ଗଡ଼ିଆ, ଖାଲି ସେମିତି ପଥର ଉପରେ ଥୁଆ ହେଇଛି। ଦେଖନ୍ତୁ ଏଇ ପଥର ଉପରେ ଥୋଇକିରି ଗଲେ ବାଲି ପକେଇକିରି ଆଉ SHG ଗ୍ରୁପକୁ ଟଙ୍କା, ସେ କ'ଣ କିଏ ସରକାରୀ ଲୋକ ଖାଇଲେ କି କଣ୍ଟ୍ରାକ୍ଟ ଖାଇଲେ ଆଉ। ଆମର ସେ GI ଆଇଥିଲେ, ତାଙ୍କୁ ପଚାରିଲେ କହିଛ ହଁ ହଁ ଠିକ୍ ଅଛି, ସିଏ ତାଙ୍କର ଭାଗ ନେଲେ କହିଲେ ସେ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଇରେ ତୁମେ କ'ଣ ଏମିତି କାମ କରୁଛ, ନା ଯେହେତୁ ଆମ ହାତରେ ତୁମେ ଆମର କ'ଣ କରିବ। ଗାଁ ପୋଖରୀର ପରିମଳ ସୁସ୍ଥ ରଖିବା ପାଇଁ ସରକାର ଆରମ୍ଭ କରିଛନ୍ତି ମୋ ପୋଖରୀ ଯୋଜନା, ମାତ୍ର ଗ୍ରାଉଣ୍ଡରେ ଚାଲିଥିବା ଅର୍ଥ ହେରଫେର ପାଇଁ ମୋ ପୋଖରୀ ପରିକଳ୍ପନା କେବଳ ପରିକଳ୍ପନାରେ ହିଁ ସୀମିତ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।